ছিলাম ଆମର ଯୋଉ କହିବାର କଥା ତନତି ଯୋଉ ଛତାଲେ ଯୋଉ ହାଇ ଥିତିଲୁ ଦି ତନାନ୍ତି ଯୋଉ ଦାଲି ଚୋଲି ହବ ଆଉ ଦାଲି ଆମର ଛେପ ହବ ଆକୁ କଣ ପାଇଁ ତଲୁଛନ୍ତି ତମ ପାଇଁ ତଲୁଛନ୍ତି ଆଲେ ଯଦି ଗାଡି ଚୋଲି ହବ ତାହେଲେ ତ ଜଣେ ନମ୍ବର ପ୍ଲେଟ ଉଠେଇଦବ ଗୋଟେ ଦେଇ ଦାଲି ବି ନେଇକି ପଳେଇବ ତାହେଲେ ଆମର କଣ ହବ ମୁଁ ଆଜି ଯାଇଥିଲି ଆମ ଦନଥବା କେନ୍ଦ୍ରକୁ ଯଦି ତଇଲେ ଆଦି ଥ ତ ଠାନ୍ତା ମୁଁ ତନ ତଲିବି ମତେ ତଲେ ଭୁବେନ ତଲ ଯା ତତ ଯା ମୁଁ କତ ଯାଇ ତନ ତଲିବି ମୁଁ ତ କତ ତୁ ଦିମି ଏଇଠି 300 400 ଟଙ୍କା ତେଲ ପତା କି ମୁଁ ତ ଇନକମ 300 ଟଙ୍କା No, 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 no. ମୁଁ ଏଠୁ ଯାଜପୁରରୁ ଯିବି କତ ତ ଭୁବେନ ତଲ ଭଲ ତ ଥଲ ତ ଦଉଛନ୍ତି ଯେ ନଉଛନ୍ତି ଥୋଲ ତ ବୁତିନି ତ ଦେବେ 500 ଟଙ୍କା ବୋଲେ ତତ ତ ସୁଦିବି ତେଲ ଭଲା 300 ଟଙ୍କା 5 ଦିନ 800 ଟଙ୍କା ତାହେଲେ ଖାଇବା ଖତ ତ 200 ଟଙ୍କା ପଲେଇବ ଏଠି କେତେ ଟଙ୍କା ହେଲା ହଦାଲ ଟଙ୍କା ଆଉ ହଦାଲ ଟଙ୍କା ମୋର ଥତ ହବ ଆଉ ମୁଁ ତାନେ ତନ ତଲିବି ମୋ ତ 300 ଟଙ୍କା ହଉଛି ମଧୁର ସତାଲଙ୍କ ତଥା ମାନିତି ମୁଁ ଥାନ୍ଦ ତୁ ପଇଠା ମାରିଲି ସେ ଥାନ୍ଦ ତେଲା ମୋ ପତେଲେ ପଇଠା ନାହିଁ ଆଉ ମୁଁ ତନ ତଲିବି ଥତାଲେ ବୁଝନ୍ତୁ ଆଉ ମୁଁ ତ ମତେ ଦେଲେ ପଇସା ନାହିଁ ଆଉ ମୁଁ କେମିତି ଦେବି 6 ତ ବୁତିନି ତଲିବି ଯେ ମୋ ନବ ପେଟ ତଲିବି ମୁଁ କିଛି ମୋର ଉପାୟ ନାହିଁ ମତେ ଦୁଆ ଦଉତେ ଥତାଲେ ବୁଝନ୍ତୁ ମୋର ବନ୍ଧୁ ବାନ୍ଧବ ମାନେ ବୁଝନ୍ତୁ।